କେବେ ତୁ ଗୋଟେ ମୁଡ୍ ରଥିଲା ବେଳେ ଷଣ୍ଢ ପୁରେଇ ଦେଲୁ, ଦେଖିପାରିଲୁନି ମୁଁ କୋଉ ଅବସ୍ଥାରେ ଥିଲି? ବ୍ୟବସ୍ଥା ବ୍ୟବସ୍ଥା କରିବ? ତୁ ଶଳାଟା କାଲ କେବେ? ଓ ପାଲ ପକେଇଦେବି, ନାଚିବ, ଗୋଡ଼ା ଡିମ୍ବ ପକେଇଦବୁ। ଡିମ୍ବ ଡିମ୍ବ ପକେଇଲେ ଫାଟିଯିବ। ଫାଟିଗଲେ ତୁ ଆମ ଚାଟିଦବୁ। ଓ ବାଟିଦେବି କଣ ଡିମ୍ବ? ମୁଣ୍ଡ। ଓ କୁଣ୍ଡ, ତମର କୁଣ୍ଡେଇ ହଉଛି, ଦେଖଉନ ମୁଁ କୁଣ୍ଡେଇ ଦେବି। ତୁ କଣ ମୋ ଥାନ ହାତ ମାରି ଦଉଛୁ? ଥାନ ଥାନ କୋଉଠି ଦେଖଉନ? ଓ ମୁଣ୍ଡରେ। ଆସ ଆସ। ଆସ।